କୋଟିଆରେ ନିର୍ବାଚନ ପାଇଁ ପୁଣି ଆନ୍ଧ୍ରର ନୋଟିଫିକେସନ୍। ପଞ୍ଚାୟତ ନିର୍ବାଚନ ପରେ ଏବେ ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ବିଜ୍ଞପ୍ତି ଜାରି କରିଛନ୍ତି ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନ। ଏପ୍ରିଲ 1 ତାରିଖରେ ଏହି ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଆସନ୍ତା 8 ତାରିଖରେ ଭୋଟ୍ ଗ୍ରହଣ ହେବ। 10 ତାରିଖରେ ଭୋଟ୍ ଗଣତି କରାଯିବ। କୋଟିଆର ତଳ ଗଞ୍ଜେଇ ପଦରକୁ ଗଞ୍ଜେଇ ଭାଦ୍ରା ନାମକରଣ କରି ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ପାଟୁଚେନେରୀରୁ ମଧ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ହୋଇଛି। ଗଞ୍ଜେଇ ଭାଦ୍ରା ପାଇଁ 2 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ପୂର୍ବରୁ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ସହ ମୁହାଁମୁହିଁ ହୋଇଥିଲା, ଏମିତିକି ମାମଲା ସୁପ୍ରିମକୋର୍ଟ ଯାଇଥିଲା। ତେବେ ଏହାପରେ ବି ଆନ୍ଧ୍ର ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ସମ୍ପର୍କରେ ଆଲୋଚନା ପାଇଁ ଆମ କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପାଳ, ପୁଣି ଥରେ ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। ଯଦି କହିବା ଯେ ପୂର୍ବରୁ ଯିଏ ରହିଥିଲା ସରପଞ୍ଚ ଇଲେକ୍ସନକୁ ନେଇ ଗୋଟେ ପ୍ରକାର ଆନ୍ଧ୍ର ତାର ପତିଆରା ଜାହିର କରିଥିଲା, କିନ୍ତୁ ରାଜ୍ୟ ସରକାର ଫେଲ୍ ମାରିଥିଲେ। ପୁଣି ଥରେ ଆନ୍ଧ୍ର ସମାନ ଘଟଣା ଘଟାଇବାକୁ ଯାଉଛି ଯେ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିସାରିଲାଣି। କ'ଣ ଅପଡେଟ୍ ଦେବାକୁ ଚାହିଁବେ? ଦେଖନ୍ତୁ ଫେବୃଆରୀ ମାସରେ, ଯେହେତୁ ଫେବୃଆରୀ 12-13 ତାରିଖରେ ଯେ ନିର୍ବାଚନ କରିକି ସଫଳ ଚିତ୍ର ଆଣିଥିଲା ଆନ୍ଧ୍ର ପ୍ରଶାସନ, ଆଉ 13 ତାରିଖରେ ଫାଟୁସିନେରେ ଜୋର ଜବରଦସ୍ତି ନିର୍ମାଣାଧୀନ ଗୋଟିଏ ଧର୍ମାନୁଷ୍ଠାନ ଚର୍ଚ୍ଚ ଭିତରେ ସେମାନେ ନିର୍ବାଚନ କରିକି ସଫଳ ଚିତ୍ର ରଖିଥିଲେ। ଆଉ 13 ତାରିଖରେ ଯୋଉ ତାଙ୍କ ନିର୍ବାଚନ ହେଇଥିଲା ସେଥିରେ ନବନିର୍ବାଚିତ ଯିଏ ସରପଞ୍ଚ ଅଛନ୍ତି ବର୍ତ୍ତମାନ ତାଙ୍କ ସେଇ ଅଞ୍ଚଳରୁ ପୁଣି ସେଇ 3ଟି ପଞ୍ଚାୟତରୁ ଫାଟୁସିନେରୀ, ତଳ ଗଞ୍ଜେ ପଦର, ତା ସହିତ ଫଗୁଣୁସିନେରୀ, ଏ 3ଟି ପଞ୍ଚାୟତରେ ଯେହେତୁ ସିଏ ପୁଣି ଚଳିତ ମାସରେ ଯେହେତୁ ନିର୍ବାଚନ କରିବେ, ସମିତି ସଭ୍ୟ ସେମାନଙ୍କର ଲଢିବେ, ତାକୁ ଦୃଷ୍ଟି ରଖି ବର୍ତ୍ତମାନ ପ୍ରସ୍ତୁତି ବି ସରିସାରିଛି। ଏଠି ଗୋଟେ କଥା ଅଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ରହୁଛି, ଜିଲ୍ଲା ପ୍ରଶାସନ ପୂର୍ବ ନିର୍ବାଚନ ଯେହେତୁ ଫେବୃଆରୀ ମାସ 13 ତାରିଖରେ ଜିଲ୍ଲାପାଳ ପହଞ୍ଚିଥିଲେ, କଟିଆରେ ସେ ଉପସ୍ଥିତ ଥିଲେ, କିନ୍ତୁ କୌଣସି ପ୍ରକାର ସେ ବାଟ ବାହାର କରିନଥିଲେ, ଯେହେତୁ ବିଫଳ ହେଇଥିଲା ଓଡ଼ିଶା ସରକାର, ତାକୁ ଦୃଷ୍ଟିକୁ ପୁଣି ସୁଯୋଗ ବର୍ତ୍ତମାନ ହାତକୁ ନେଇକି ପୁଣି ନିର୍ବାଚନ କରିବା ପାଇଁ ପ୍ରସ୍ତୁତି କରିଛି। ବର୍ତ୍ତମାନ ନୋଟିସ୍ କରିସାରିଲାଣି, ଅଞ୍ଚଳରେ ପହଞ୍ଚିକି ଲୋକଙ୍କ ପାଖରେ ପହଞ୍ଚିଲେ, ନେତା ପହଞ୍ଚିକି ସବୁ ପ୍ରକାର ଆଲୋଚନା କରିସାରିଲେଣି, ଲୋକ ସମ୍ପୂର୍ଣ୍ଣ ଭାବେ ମତଦାନ କରିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଯେହେତୁ ଖବର ଅଛି, କିନ୍ତୁ ସେଇଠି କୌଣସି ପ୍ରକାର ସମାଧାନ ବାଟ କାଢିବା ପାଇଁ ବା ନିର୍ବାଚନ କେମିତି ବନ୍ଦ କରାଯିବ ତାକୁ ବାଟ କାଢିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ କରିବା ଚିତ୍ର ତ କିଛି ଆସୁନାହିଁ। ଗୋପାଳ, ଯଦି କହିବା, ଆମେ ପୂର୍ବରୁ ଦେଖିଛନ୍ତି ସରପଞ୍ଚ ନିର୍ବାଚନରେ ଆପଣମାନେ ଯାଇଥିଲେ ଗ୍ରାଉଣ୍ଡ ଜିରୋକୁ, ଯେଉଁମାନେ ଆନ୍ଧ୍ରକୁ ଭୋଟ ଦେଉଛନ୍ତି ସେମାନଙ୍କ ମଧ୍ୟରେ କୋଟି ନା କୋଟି ରାଜ୍ୟ ସରକାରଙ୍କ ଉପରେ ସେମାନେ ଖପା ଅଛନ୍ତି। ଏଇଥିପାଇଁ କାହିଁକି ନା ଯେଉଁ ସୁବିଧା ସୁଯୋଗ ତାଙ୍କୁ ମିଳିବା କଥା ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଯେଉଁ ପୁଣି ଥରେ ଆନ୍ଧ୍ର ଯେଉଁ ପତିଆରା ଦେଖାଇବାକୁ ଚେଷ୍ଟା କରୁଛି ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ଯେଉଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିସାରିଲାଣି, ତେବେ ଲୋକଙ୍କ ମୁଡ୍ କ'ଣ କହୁଛି? ସେମାନେ କାହିଁକି ଆନ୍ଧ୍ରକୁ ସପୋର୍ଟ କରୁଛନ୍ତି? ଦେଖନ୍ତୁ, ଫାଟୁସିନେରୀ ଆମେ ଗ୍ରାଉଣ୍ଡ ରିପୋର୍ଟ ସେଇଦିନ ଆଣିଥିଲୁ, ଫେବୃଆରୀ 12 ତାରିଖ ନିର୍ବାଚନ ହେଇଥିଲା, ଭୋର 6ଟା ବେଳକୁ ଲୋକଙ୍କ ମୁହଁରେ ଆମେ ପ୍ରତିକ୍ରିୟା ବି ରଖି ଜାଣିଥିଲୁ। ଗୋଟିଏ ପ୍ରଶ୍ନ ଆସୁଛି ସେମାନଙ୍କୁ, ରାଜ୍ୟ ସରକାର ଓଡ଼ିଶା ସରକାର ରାସ୍ତା ଖଣ୍ଡେ ଦେଇପାରିଲେନି, ବିଦ୍ୟାଳୟ ଖଣ୍ଡେ ଦେଇପାରିଲେନି, ବିଦ୍ୟୁତ ଆଜି ବି ଆନ୍ଧ୍ର ବିଦ୍ୟୁତ ଚାଲିଛି, ଅଞ୍ଚଳରେ ବିଦ୍ୟୁତ ଉତ୍ପାଦନ ହେଉଛି କୋରାପୁଟ ଜିଲ୍ଲାରେ, କିନ୍ତୁ ଆନ୍ଧ୍ର ଦେଉଛି ବିଦ୍ୟୁତ। ତ ଯୋଉ ବିଭିନ୍ନ ପ୍ରଥମ ମୌଳିକ ସମସ୍ୟା ତାଙ୍କର ରାସ୍ତାଘାଟ ଆଉ ଶିକ୍ଷା, ତା ସହିତ ଯଦି ପାନୀୟ ଜଳ, ଏଇ ଯୋଉ ଯୋଜନା ଗୁଡାକ ଯେହେତୁ ରାଜ୍ୟ ସରକାର ଓଡ଼ିଶା ସରକାର ଯେହେତୁ ଯୋଜନା ପହଞ୍ଚି ପାରୁନି, ସେମାନେ ଆନ୍ଧ୍ର ପ୍ରଲୋଭନ ବାଧ୍ୟ ହେଉଛନ୍ତି, କାରଣ ସେମାନଙ୍କ ଦାଣ୍ଡକୁ ଆସୁଛି ଯୋଜନା, ତାଙ୍କ ଘରେ ତାଙ୍କର ଆଧାର କାର୍ଡ ଯଦି କହିବା ସାଧାରଣ, ସେମାନେ ପାରେ ଯେ ଆଜି ଯେଉଁ ସ୍ଥିତି ଉପୁଜିଛି, ଆନ୍ଧ୍ର ଯେଉଁଭଳି ଭାବେ ଓଡ଼ିଶା ଉପରେ କୋଟି ନା କୋଟି କବ୍ଜା କରିବାକୁ ଚେଷ୍ଟା କରୁଛି, ଏଥିପାଇଁ ରାଜ୍ୟ ସରକାରଙ୍କୁ କୋଟି ନା କୋଟି ଦାୟୀ କରାଯାଇପାରେ। ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି ଆଜି ନୁହଁ, ଦୀର୍ଘ ବର୍ଷର ସମସ୍ୟା, ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଖବର ଅଛି, ବର୍ତ୍ତମାନ ସୁପ୍ରିମକୋର୍ଟର କେସ୍ ଜାରି ରହିଛି, ବର୍ତ୍ତମାନ ଆନ୍ଧ୍ର ସରକାରର ସାହସ ଆସୁଛି, ତା ମାନେ ସରକାର ଦୁର୍ବଳକୁ ଦେଖି ହିଁ ସାହସ ଆସୁଛି। ପୂର୍ବଥର ନିର୍ବାଚନ ଯେହେତୁ ସଫଳ ସେମାନେ କରିଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ସାହସ ଆସିଛି ଯେ ଓଡ଼ିଶା ସରକାର କୌଣସି ପ୍ରକାର ଆକ୍ସନ ହେବନି ବା କୌଣସି ପ୍ରକାର ସେମାନେ ଏହାକୁ ବନ୍ଦ କରିପାରିବେନି, ଆଉ ସାଧାରଣ ଲୋକଙ୍କ ସହିତ ସେ ସମ୍ପର୍କ ଭିତରେ ସେମାନେ ବନ୍ଧୁ କରିକି ରଖିଛନ୍ତି ଆନ୍ଧ୍ର ପ୍ରଶାସନ, ତାକୁ ଦୃଷ୍ଟିକୁ ବାରମ୍ବାର ସେମାନେ ନିର୍ବାଚନ କରୁଛନ୍ତି, ନିର୍ବାଚନ ସଫଳ ଚିତ୍ର ବି ସେମାନେ ଆଣିବାର ଇଏ ଗୋଟେ ଉଦାହରଣ। ଓକେ, ବହୁତ ବହୁତ ଧନ୍ୟବାଦ ଗୋପାଳ ପାଢ଼ୀ, ଆମ କୋରାପୁଟ ପ୍ରତିନିଧି ସମ୍ପର୍କରେ ଆଲୋଚନା କରୁଥିଲେ। ଯାହା ସେ କହୁଥିଲେ ଯେ ଆନ୍ଧ୍ର ପୁଣି ଥରେ ଦାଦାଗିରି ଦେଖାଉଛି, କୋଟିଆ ସମିତି ସଭ୍ୟ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ଜାରି କରିସାରିଲାଣି, ଏବଂ ଲୋକଙ୍କ ମୁଡ୍ ଯାହା କହୁଛି ସେମାନେ ବାଧ୍ୟ ହେଉଛନ୍ତି ଯେ ଆନ୍ଧ୍ର ସରକାରଙ୍କ ପ୍ରଲୋଭନରେ ସେମାନେ ଶିକାର ହେଉଛନ୍ତି, ଯେହେତୁ ରାଜ୍ୟ ସରକାରଙ୍କ ଠାରୁ ଯେଉଁ ସୁବିଧା ସୁଯୋଗ ସେମାନେ ପାଇବା କଥା, ଯେଉଁ ମୌଳିକ ସୁବିଧା ସେମାନଙ୍କୁ ମିଳିବା କଥା ସେତିକି ମିଳୁନି, ଯେଉଁଥିପାଇଁ ସେମାନେ ଆନ୍ଧ୍ରମୟ ହେଉଛନ୍ତି।